ଯୀଶୁ ଖ୍ରୀଷ୍ଟଙ୍କ ଅଜ୍ଞାତ 18 ବର୍ଷର ସତ୍ୟତା। ଯେଉଁମାନେ କିଛି ଜାଣନ୍ତି ନାହିଁ ଯୀଶୁଙ୍କ ବିଷୟରେ ସେମାନେ ଗୋଟେ କଥା କୁହନ୍ତି, ଯୀଶୁ ଖ୍ରୀଷ୍ଟ 12 ବର୍ଷରୁ 30 ବର୍ଷ ମଧ୍ୟରେ କୋଉଠି ଥିଲେ ସେଇଟା କୁହ। ଯେତେବେଳେ ସେଇଟା ପଚାରି ଦିଅନ୍ତି ଲୋକମାନେ କୁହନ୍ତି ଆରେ ତମେ ଜାଣିନୁ ସେଇଟା। ସେତେବେଳେ ସେମାନେ କୁହନ୍ତି ନାଇଁ ନାଇଁ ଯୀଶୁ କୋଉଠି ଆସିଥିଲେ ଜାଣିଛ? ଯୀଶୁ ପୁରୀକୁ ଆସିଥିଲେ। ଯୀଶୁ ଆସିଥିଲେ ପୁରୀକୁ ଆସିଥିଲେ ଆଉ ଆମର ଶଙ୍କରାଚାର୍ଯ୍ୟ ମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରି ସେ ଦୀକ୍ଷା ଗ୍ରହଣ କରି ଯାଇଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ହିନ୍ଦୁ, ସେ ଥିଲେ ସନାତନୀ ହିନ୍ଦୁ। এইটা ବି କହି ପକାନ୍ତି। ଆମ ଲୋକମାନେ ଚୁପ ହେଇଥିବେ ପରା ଲାଗୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କିଏ ଥିଲେ ବାଇବଲ ପ୍ରକାଶ କରେ। ଆଉ ଆମେ କହୁଥିଲେ ଆପଣ ଗୋଟେ ପୁସ୍ତକ ଖୋଲନ୍ତୁ, ଜହନ 20 ପର୍ବ ତାର 30 ଆଉ 31। ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। କଣ ପାଇଁ ଲେଖା ହେଇଛି? ଯେପରି ଆପଣ ପଢିବେ, ଜାଣିବେ ଆଉ ବିଶ୍ୱାସ କରିବେ ଆଉ କଣ ଜୀବନ ପ୍ରାପ୍ତ ହେବେ। এইଥିପାଇଁ ଲେଖା ହେଇଛି। ବିନଷ୍ଟ ହେବେ ସେଥିପାଇଁ ଲେଖା ହେଇନାହିଁ। ଆଉ ବାଇବଲ ଗୁଡେ ବିଷୟ ପ୍ରକାଶ କରେ ଆଉ ଗୁଡେ ବିଷୟରେ ନୀରବ ମଧ୍ୟ ରହିଛି। କିନ୍ତୁ ନୀରବତା ମଧ୍ୟରେ ସୁଦ୍ଧା ଆପଣ ସତ୍ୟତା ପାଇପାରିବେ। ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କର ଅଜ୍ଞାତ 18 ବର୍ଷର ସତ୍ୟତାକୁ ଆମେ ଅଧ୍ୟୟନ କରିବା ପାଇଁ ଯିବା। ଆଉ ସେଇଟା ଅଧ୍ୟୟନ କରୁ କରୁ ଆମେ ସମ୍ପୂର୍ଣ୍ଣ ଭାବରେ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ରହଣୀ କାଳର 33 ବର୍ଷର ସମସ୍ତ ବିଷୟକୁ ଆମେ ଧ୍ୟାନ କରିବା। এই ବାକ୍ୟକୁ ଆପଣ ନିଜେ ଶୁଣିବେ ଆଉ ଆପଣ ଯେତିକି ରିଲେଟିଭକୁ ଜାଣିଛନ୍ତି, ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ପଠାନ୍ତୁ। ଆଉ ଯଦି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲରେ ବି ପକାନ୍ତୁ। ଏ ବାକ୍ୟକୁ ଯେତିକି ୟୁଟ୍ୟୁବ ଚ୍ୟାନେଲରେ ପକେଇ ପାରିବେ ପକାନ୍ତୁ। କାରଣ ମୁଁ ଏଟାକୁ ମନିଟାଇଜେସନ କରି ନାହିଁ ଯେ ଆପଣଙ୍କୁ ଇଏ କଟିବ, କିଛି କଟିବ ନାହିଁ। ଆପଣ ଆରାମରେ ଆପଣଙ୍କର ଚ୍ୟାନେଲରେ ପକେଇ ପାରିବେ। ଲୋକ ଜାଣିବା ଦରକାର ଯେ ଯୀଶୁଙ୍କର ସେ 18 ବର୍ଷ ସେ କୋଉଠି କାଟିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇତିହାସରେ ବା ଭୂଗୋଳରେ, ଐତିହାସିକ ଭାବରେ କି ଭୌଗୋଳିକ ଭାବରେ କେବେ ବି ଭାରତକୁ ଆସିନାହାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାରତକୁ ଆସିବାର ପ୍ରଶ୍ନ ବି ନଥିଲା। କୋଉ ପଣ୍ଡିତ ପାଖରୁ ଶିକ୍ଷା ଗ୍ରହଣ କରିବାକୁ ଆସିବାର ଆବଶ୍ୟକ ନଥିଲା। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ହିଁ ପଣ୍ଡିତ ମାନେ ତାଙ୍କୁ ପ୍ରଣାମ କରିବାକୁ, ଯୋଉ ଯୀଶୁଙ୍କୁ, ଯୋଉ ଶିଶୁ ଯୀଶୁଙ୍କୁ ପଣ୍ଡିତ ମାନେ ପୂର୍ବ ଦେଶ କହିଲେ ଭାରତ ମଧ୍ୟ ବୁଝାଉଛି, ପୂର୍ବ ଦେଶର ପଣ୍ଡିତ ମାନେ ଗୋଟେ ଦଳ ହେଇକି, ଯେମାନେ ଏଷ୍ଟ୍ରୋଲୋଜି ବିଷୟ ଜାଣନ୍ତି, ସେମାନେ ତାରାକୁ ଦେଖି ସମସ୍ତ ବିଷୟ ଗଣନା କରି ଜାଣନ୍ତି, ସେମାନେ ପ୍ରଣାମ କରିବାକୁ ଯାଇଥିଲେ। ତ ଯୋଉ ଶିଶୁ ଯୀଶୁଙ୍କୁ ପଣ୍ଡିତ ମାନେ ପ୍ରଣାମ କରିବାକୁ ଯାଇଛନ୍ତି, ସେ ଶିଶୁ ଯୀଶୁ ବଡ ହେଲା ପରେ କୋଉ ପଣ୍ଡିତ ପାଖରେ ଶିକ୍ଷା ଗ୍ରହଣ କରିବାକୁ ଆସିବେ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଶିକ୍ଷା କୌଣସି ଭାରତର ପଣ୍ଡିତ ବା ଦାର୍ଶନିକ ବା ଶଙ୍କରାଚାର୍ଯ୍ୟ ବା ଧର୍ମଗୁରୁ ସହିତ ମିଶେ ନାହିଁ। ତାଙ୍କର ଆଶ୍ଚର୍ଯ୍ୟ କର୍ମ ଅନନ୍ୟ ଥିଲା। ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ ଥିଲା, ତାଙ୍କର ଶିକ୍ଷା ବି ଆଶ୍ଚର୍ଯ୍ୟ ଥିଲା, ତାଙ୍କର କାର୍ଯ୍ୟ ବି ଆଶ୍ଚର୍ଯ୍ୟ ଥିଲା, ତାଙ୍କର ଜୀବନ ବି ଆଶ୍ଚର୍ଯ୍ୟ ଥିଲା। ଆଉ ତାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ। ଆଉ ମୃତ୍ୟୁ ପରେ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇଥିଲେ। ଭାରତର କୌଣସି ବ୍ୟକ୍ତି, ଏପରିକି କୌଣସି ଦେବଦେବୀ ବା କୌଣସି ଶଙ୍କରାଚାର୍ଯ୍ୟ ବା କୌଣସି ଧର୍ମଗୁରୁ ମରିକରି ଉଠି ନାହାନ୍ତି ତାଙ୍କଠୁ ବିଦ୍ୟା ଶିଖିବେ। ଆଉ ମୁଁ ଆଜି ଆପଣଙ୍କୁ ଧର୍ମଶାସ୍ତ୍ର ବାଇବଲରେ ଯାହା ଯାହା ଲେଖା ଯାଇଛି, ତାଙ୍କର ଜନ୍ମରୁ ତାଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ପ୍ରତିଟି ବିଷୟ ଟିକି ନିକି ଭାବରେ କହିବା ପାଇଁ ଚାହେଁ।
आईटा प्रत्येक ख्रिस्टियान जानिबा दरकार और प्रत्येक जो यीशु को विश्वास करती ना से माने भी जानिबा दरकार। प्रथम विषय आम देखा यीशु ख्रीष्ट यीशु ख्रीष्ट जे जन्म हेबार अच्छे ताहा नुह से थिबार जन्म द्वारा समस्त विश्व सृष्टि आम प्रथम विषय पदटा पढ़ी जहन तार प्रथम अध्याय 3 पद जहन प्रथम अध्याय तार 3 पद ताहांको द्वारा समस्त सृष्ट हैला आउ जे समस्त सृष्ट होइअछि सेति मध्यरु गोटिए सुधा ताहांको बिना सृष्ट होई नहीं। एठे में जानू छु जे प्रभु यीशु ख्रीष्ट किए से सृष्टिकर्ता अटंती। से किए अटंती? से सृष्टिकर्ता अटंती। से सृष्टिकर्ता और से कौन कले? से देह धारण करी जगत को आसिले। जदि आपण देखिबे आपण तारो 18 पद पढंतु। केही केबे ईश्वरंकु देखि नहीं, पितांको कोलस्थित अद्वितीय पुत्र ताहांकु प्रकाश कले। प्रभु यीशु ख्रीष्ट ईश्वर को केही केबे देखि नहीं। जदि ईश्वर को केही केबे देखि नांती आम देशर लोक मन कहा को देखि छथि? तुम कहा को देखिलो जे आकृति बने पकेलो? ईश्वर को तो केही केबे देखि नांती, तुम कहा को देखिलो? भाई भनी माने जतले लोक माने शिक्षित लोक माने पचारंती हम उत्तर भी दे पारुन। अमेरिकार जनसंख्या 34 कोटी, आमर देवदेवी का 33 कोटी, किंतु आमे एते थाई कि मध्य अमेरिका तो समान नहीं। से सुपर पावर से ज्ञान रे से धन रे सब रे नंबर 1। आमर 33 कोटी थाई मध्य किछि काम होनी। अवांतर विषय गुड़ाक लोक मान लदिबा पई चाहंती। एठी हमें देखु केही के ईश्वर को देखि ना। प्रभु यीशु ख्रीष्ट देह धारण करी जगत को आसिले जे जगतर सृष्टि करता। प्रथम विषय आम यीशु ख्रीष्टंकर अज्ञात से 18 वर्षर अध्ययन करबा समय प्रथम आम तांकर जन्म रो देखिबा। आ एटा मन रखि तांतु प्रभु यीशु ख्रीष्ट जन्म हेबारो नांती से थिबारो जन्म होइछि। आ भारतर जते राजा मान को देखिबे तांकर वंशावली नाही। अधिकले तांकर बापार बापा तार बापा गोटे आसी परिबो। यीशु ख्रीष्टंकर संपूर्ण वंशावली जे मानव भाव रे जे आसिले मानवीय संपूर्ण हिस्ट्री अछि। यीशु इतिहास अटंती, काल्पनिक नहंती। तो यीशुंकर जन्म रेकॉर्ड करा जायछि। इट इज रेकॉर्डेड। तांकर जन्म रेकॉर्ड करा जायछि। आपण जदि देखिबे लूका तार 2 पर्व प्रथम 3 पद से समय रे समस्त साम्राज्यवासी नाम लेखाजिब निमंते काइसर अगस्टंक ठारू आज्ञा घोषणा करागला। सूर्यार शासनकर्ता किरणीयंक समय रे प्रथम थर एही नाम लेखा होइथिला। सेथि निमंते समस्ते नाम लेखेबा पई आपण आपण नगर को जाउथिले। चारिपद पुणी जोसेफ मध्य नाम लेखेबा निमंते मरियम को सहित गालिलीर नाजरित नगररू जिहुदा प्रदेशर बेथलेहेम नामक दाऊदंक नगर को गले, कारण से दाऊदंक वंश और गोष्ठीर लोक थिले। तापर 11 पद पढंतु। कारण आज दाऊदंक नगर रे तुम्भमानंक निमंते त्राणकर्ता जन्मग्रहण करियछंती, से ख्रीष्ट प्रभु। प्रभु यीशु ख्रीष्टकर जन्म एठी रेकॉर्ड करूछंती लूक। लूक जड़े वैद्य थिले, डॉक्टर थिले, ता सहित इतिहास लिखिबा व्यक्ति भी थिले, हिस्टोरियन थिले। आ यीशु ख्रीष्टकर संपूर्ण इतिहास को से लिखुछन। संपूर्ण जीवनी को लूक तांकर 2टी पुस्तक लिखुछन। लूक 2टी पुस्तक लिखिछंती। से जने अण जिहुदी थिले, आज भाषा कहले अण क्रिश्चियन थिले। जदि प्रभु को जानिले से यीशु ख्रीष्टकर जन्म रु आरंभ करी यीशु ख्रीष्टकर स्वर्गारोहण आ द्वितीय आगमन सब विषय से लिखन। कंप्लीट
ହିଷ୍ଟ୍ରି ଲେଖନ୍ତି, କମ୍ପ୍ଲିଟ ଜୀବନୀ ଲେଖନ୍ତି। ତ ଏଇଠି ଆମେ ଦେଖୁଛୁ ଯାହା ପଢିଲୁ ଲୁକ 2 ପର୍ବ ତାର 1 ପଦରୁ 4 ପଦ ଆଉ 11 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ରେକର୍ଡ ହେଇଛି। ସେ ବେଥଲିହିମରେ ଜନ୍ମଗ୍ରହଣ କଲେ, ନାଜରିତର ବେଥଲିହିମରେ। ଆଉ ଏଇଟା ମଧ୍ୟ ଜନ୍ମଗ୍ରହଣ କରିବେ ବୋଲିକି ମିଖା ତାର 5 ପର୍ବ 2 ପଦରୁ ଆଗରୁ ଲେଖା ହେଇଛି 550 ବର୍ଷ ପୂର୍ବରୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଠି ଜନ୍ମଗ୍ରହଣ କଲେ। ଏଇଟା ପ୍ରଥମ ବିଷୟ ରେକର୍ଡ କରନ୍ତି। ତାପରେ 2 ପର୍ବ 21 ପଦ, ଲୁକ 2 ପର୍ବ 21 ପଦ। ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ଅଷ୍ଟମ ଦିନରେ ସୁନ୍ନତ ହୋଇଛନ୍ତି। ଯିହୁଦୀ ମାନଙ୍କର ରୀତି ଅନୁସାରେ, ପରମ୍ପରା ଅନୁସାରେ ଅଷ୍ଟମ ଦିନରେ ଯୀଶୁଙ୍କର ଜନ୍ମ କଥା ଲେଖା ଯାଉଛି, ଆଉ ଅଷ୍ଟମ ଦିନରେ ସେ ସୁନ୍ନତ ହେଲେ। ଆଉ ତାଙ୍କୁ ସେଇ ଦିନ ତାଙ୍କୁ ନାମ ବି ଦିଆଯାଉଛି, ନାମକରଣ କରାଯାଉଛି, ଯୀଶୁ ଦିଆଯାଉଛି। ଆଉ ଯୀଶୁ ଏଇଟା ଲୋକମାନେ ଦେଇନାହାନ୍ତି, ଯୀଶୁ ନାମଟା ଲୋକମାନେ ଦେଇନାହାନ୍ତି। ଯଦି ଅନ୍ୟ ରାଜା ମାନଙ୍କର ନାମ ଅନ୍ୟମାନେ ଦେଇଛନ୍ତି, ଅନ୍ୟମାନଙ୍କ ନାମ ଅନ୍ୟମାନେ ଦେଇଛନ୍ତି, ଯୀଶୁଙ୍କ ନାମ ଲୋକମାନେ ଦେଇନାହାନ୍ତି। ଯୀଶୁଙ୍କର ଜନ୍ମ ପୂର୍ବରୁ এই নামটা প্রদান କରାଯାଇଛି, ଯୋଉଟା ଆମେ ମାଥ୍ୟୁ ତାର 1 ପର୍ବ 21 ପଦରେ ବି ପଢୁ। ମାଥ୍ୟୁ 1 ପର୍ବ 21 ପଦ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କଣ କରିବେ? ସେ ଆପଣା ଲୋକମାନେ କୋଉ ଲୋକ? ଯୋଉମାନଙ୍କୁ ସେ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି, ସେ ସେଇ ଲୋକମାନଙ୍କୁ ପରିତ୍ରାଣ କରିବେ। ଯୀଶୁ ନାମର ଅର୍ଥ ହଉଛି ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସେଭିୟର। ଯଦି ଆମେ ଯୀଶୁ ନାମଟା ନେଉଛୁ, ଆମେ ଜାଣିବା ଦରକାର ଏ ନାମ ହିଁ ତ୍ରାଣକର୍ତ୍ତା ନାମ। ଆଉ ଅନ୍ୟ ନାମରେ ପରିତ୍ରାଣ ନାହିଁ, ଅନ୍ୟ ନାମରେ ମୁକ୍ତି ନାହିଁ। ଏଇଟା ଶାସ୍ତ୍ର ଲେଖା। ଆମର ଇଚ୍ଛାରେ ଆମେ ତାକୁ ପୂଜା କରିପାରୁ, ପ୍ରାର୍ଥନା କରିପାରୁ, ଗ୍ରହଣ କରିପାରୁ, ଗର୍ବ କରିପାରୁ, କିନ୍ତୁ ପରିତ୍ରାଣ କେବଳ ଯୀଶୁଙ୍କ ନାମରେ ଅଛି, ଦ୍ୱିତୀୟ ନାମରେ ନାହିଁ। ଏଇଟା ଆମେ ଯଦି ଦେଖିବା ପ୍ରେରିତ 4 ପର୍ବ 12 ପଦ ଲେଖା ଅଛି। ପଢିବେ ଟିକେ ପ୍ରେରିତ 4 ପର୍ବ 12 ପଦ। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଲେଖା ଯାଉଛି ଆଉ କୌଣସି ନାମ ଦିଆଯାଇନାହିଁ, ଶାସ୍ତ୍ର ଲେଖାଯାଇଛି। ଯଦି ଯୀଶୁ ସମସ୍ତଙ୍କ ପାଇଁ, ବାଇବଲ ମଧ୍ୟ ସମସ୍ତଙ୍କ ପାଇଁ। ବାଇବଲ କେବଳ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥ ନୁହେଁ, ବାଇବଲ ସମସ୍ତଙ୍କ ପାଇଁ। ଜଣେ ମଣିଷ ଭାବରେ ସେ ନିଶ୍ଚିତ ଭାବରେ ସେ ଯୀଶୁକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ବାଇବଲ ପଢିବା ଦରକାର, ଯେବେ ସେ ସତ୍ୟତାକୁ ଜାଣିପାରିବେ। ବିନା ବାଇବଲରେ ଈଶ୍ୱରକୁ ଜାଣି ହବନି। ଈଶ୍ୱର କିଏ ବିନା ବାଇବଲରେ କୌଣସି ମନୁଷ୍ୟ ଜାଣିପାରିବନି। ବାଇବଲ ହିଁ ସମ୍ପୂର୍ଣ୍ଣ ଈଶ୍ୱରକୁ ପ୍ରକାଶ କରେ। ବାଇବଲ ହଉଛି ମାନବ ସମାଜର ସମ୍ପୂର୍ଣ୍ଣ ଇତିହାସ। ମାନେ ମନୁଷ୍ୟ ସୃଷ୍ଟି ହେଲା, ପୃଥିବୀ କେମିତି ସୃଷ୍ଟି ହେଲା, ପୃଥିବୀ କେମିତି ବିନଷ୍ଟ ହବ, ତାପରେ କଣ ହବ, ମୃତ୍ୟୁ ପରେ କଣ ହବ, ସବୁ ବିଷୟ। ମନୁଷ୍ୟ କେମିତି ସୃଷ୍ଟି ହେଲା, ଧୂଳିରୁ ତିଆରି ହେଲା। ଆଉ ମଣିଷ ଜନ୍ମ ହେବା ପାଇଁ 84,000 ଜନିରେ ପ୍ରବେଶ କରିବାର ଆବଶ୍ୟକ ନାହିଁ। ସେ ମୃତ୍ତିକାରୁ ତିଆରି ହେଇଛି, ସେ ମୃତ୍ତିକାରେ ମିଶିବ, ତାପରେ ତାର ବିଚାର ହବ। ସେ ଅନନ୍ତ ସ୍ୱର୍ଗକୁ ଯିବ, ନହେଲେ ଅନନ୍ତ ନରକକୁ ଯିବ। ଏଠି ଆମେ ଦେଖୁ ଯୀଶୁ ଖ୍ରୀଷ୍ଟ ଅଷ୍ଟମ ଦିନରେ ସୁନ୍ନତ ହେଲେ, ଏଇଟା ମଧ୍ୟ ରେକର୍ଡେଡ। ତାପରେ ଲୁକ 2 ପର୍ବ 40-41। ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ। ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଜିରୁସାଲମକୁ ଯାଉଥିଲେ। ଏଠି 12 ବର୍ଷ କଥା ଲେଖା ହେଇଛି। କଣ ଲେଖା ଅଛି? ଆପଣ 40, 41, 42 ବି ପଢିଲେ, ଆଉ ଥରେ ପଢନ୍ତୁ 40, 41, 42।
ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ। ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଜେରୁସାଲମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ପ୍ରତିବର୍ଷ, ଏବେ 12 ବର୍ଷ ବୟସରେ ଦେଖିଲୁ ଆମେ ଯୀଶୁଙ୍କର ଜନ୍ମ ଲେଖା ଯାଉଛି, ଅଷ୍ଟମ ଦିନ ସୁନ୍ନତ ହେଲେ ଆଉ 12 ବର୍ଷ ବୟସରେ ସେ କୋଉଠି ଆସିଛନ୍ତି, ପୁଣି ଥରେ ଜେରୁସାଲେମକୁ ଯାଉଛନ୍ତି। ସେମାନେ ରୀତି ଅନୁସାରେ ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ କୋଉଠିକି ଯାଉଥିଲେ, ଜେରୁସାଲେମକୁ ଯାଉଥିଲେ। ଏବେ 12 ବର୍ଷ କଥା ଲେଖା ହେଇଛି। ଆଉ ଏଇ ଘଟଣା ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସମୟରେ କଣ ହଉଛି, ଆପଣ ଟିକେ ପଢିବେ ତାର 46 ପଦ 47 ପଦ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ସେ ପଣ୍ଡିତ ମାନଙ୍କ ସହିତ କଥା ହେଲେ, ପଣ୍ଡିତ ମାନେ ନିରୁତ୍ତର ହେଉଥିଲେ, ଆଚମ୍ବିତ ହଉଥିଲେ। ପଣ୍ଡିତ ମାନଙ୍କ ସହିତ ଯୋଉ ଯୀଶୁ 12 ବର୍ଷ ବୟସରେ ବସି ଆଲୋଚନା କରିପାରୁଛନ୍ତି, ସେ ଓଡିଶାକୁ ଆସିବାର ଆବଶ୍ୟକ ନାହିଁ। ଆପଣ ଯଦି ଇତିହାସ ବି ପଢିବେ ବା ଭୂଗୋଳ ବି ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୌଗୋଳିକ ଭାବରେ ମଧ୍ୟ କେବେ ମଧ୍ୟ ସେ ଭାରତକୁ ଆସିନାହାନ୍ତି। ଏଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ତାଙ୍କୁ ଜେରୁସାଲେମକୁ ନିଆଗଲା। ଆଉ ସେଇଠି ସେ ପ୍ରାୟ 3 ଦିନ ପର୍ଯ୍ୟନ୍ତ ଭିଡ ସକାଶେ ଖୋଜି ପାରିଲେ ନାହିଁ। ଏମାନେ ଭାବିଲେ ଯେ ପ୍ରଭୁ ଯୀଶୁ ସମସ୍ତ ଆସି ଯାଇଛନ୍ତି, ସେମାନେ ଗୁଡେଇ ବାଟ ଆସିଲେ, ପୁଣି ଫେରିକି ଗଲା ପରେ ଯୀଶୁଙ୍କୁ ସେମାନେ ମନ୍ଦିରରେ ଦେଖା ପାଉଛନ୍ତି। ତାପରେ ସେମାନେ ବ୍ୟତିବ୍ୟସ୍ତ ହେବାରୁ ସେମାନେ ପୁଣି ଥରେ ଯୀଶୁଙ୍କୁ ସାଥିରେ ନେଇକି ଗଲେ। ଆଉ ନେଇକି ଗଲା ପରେ କଣ ହଉଛି ଆପଣ ଦେଖିବେ, 51 ପଦ ଆଉ 52 ପଦ ପଢନ୍ତୁ। ଲୁକ 2 ପର୍ବ 51-52। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ, ସେ 12 ବର୍ଷ ବୟସରୁ ବାହୁଡି ଆସିଲା ପରେ ସେ ନାଜରିତରେ ରହିଲେ। ସେ ରହିଲେ ସେଠି 12 ବର୍ଷରୁ ସେ 30 ବର୍ଷ ପର୍ଯ୍ୟନ୍ତ ସେ ନାଜରିତରେ ହିଁ ରହିଛନ୍ତି। ଆଉ ସେ କଣ କରିଛନ୍ତି ରହିକି, ମାର୍କ ତାର 6 ପର୍ବ 3 ପଦ ଦେଖିବେ, ମାର୍କ 6 ପର୍ବ 3 ପଦ। ଏ କି ସେଇ ବଢେଇ ନୁହେଁ? ଏ କି ମରିୟମର ପୁଅ, ଆଉ ଯାକୁବ, ଯୋଶୀ, ଜିହୁଦା ଓ ସିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହିଁ ପବିତ୍ର ଭାବରେ ହେଇଥିଲା, ପବିତ୍ର ଆତ୍ମାଙ୍କ ଦ୍ଵାରା ହେଇଥିଲା। କିନ୍ତୁ ତାପରେ ଯୋସେଫ ମରିୟମଙ୍କ ଦ୍ଵାରା ଅନେକ ପୁତ୍ର ସନ୍ତାନ ଜାତ ହେଇଥିଲେ, ତାର ରେକର୍ଡ ସେଠି ଲେଖାଯାଉଛି, ଏମାନେ ଥିଲେ। ଆଉ ପ୍ରଭୁ ଯୀଶୁ ଏ କି ସେହି ବଢେଇ ନୁହେଁ? ଯେହେତୁ ଯୋସେଫ ବଢେଇ କାର୍ଯ୍ୟ କରୁଥିଲେ, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବଢେଇ କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟ ସେ କରୁଛନ୍ତି, ଆଉ ତାହା କରି ସେ ପରିବାରର ଅନ୍ୟ ସଦସ୍ୟ ମାନଙ୍କର ଯତ୍ନ ସେ ନେଉଛନ୍ତି। ଯେହେତୁ ବଡ ପୁଅ ଭାବରେ ତାଙ୍କର ଦାୟିତ୍ୱ ଥିଲା ପରିବାରର ଯତ୍ନ ନେବା, ତେଣୁ ସେ କଣ କରୁଛନ୍ତି, ସେ ବଢେଇ କାର୍ଯ୍ୟ କରି ଯତ୍ନ ନେଉଛନ୍ତି। କେତେ ବର୍ଷ? 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ସେ ନାଜରିତରେ ରହିଲେ ଆଉ ବଢେଇ କାର୍ଯ୍ୟ କଲେ, ବଢେଇ କାର୍ଯ୍ୟ କରୁଥିଲେ। ଏ କି ସେହି ବଢେଇ ନୁହେଁ? 12 ବର୍ଷର ବଢେଇ ନୁହେଁ। 12 ବର୍ଷର ବଢେଇ ବିଷୟରେ ଲୋକ 12 ବର୍ଷର କିଏ ବଢେଇ କାମ କରେ ନାହିଁ। 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଯୋଉ 18 ବର୍ଷ ସେ ନାଜରିତରେ ରହିଲେ, ମରିୟମଙ୍କର ଆଉ ତାଙ୍କର ସେ ଯୋଉ ଭାଇ ଭଉଣୀ ମାନେ ଥିଲେ, ସେମାନଙ୍କ ପ୍ରତ୍ୟେକଙ୍କର ସେ ଯତ୍ନ ନେଲେ। ଆଉ ଲୋକମାନେ ତାଙ୍କ ବିଷୟ କହୁଛନ୍ତି, ଏ କି ସେଇ ବଢେଇ ନୁହେଁ? ତ ଏଇ 12 ବର୍ଷରୁ 18 ବର୍ଷ ସେ କୋଉଠି ଯାଇନାହାନ୍ତି, ନାଜରିତରେ ରହିଲେ ଆଉ ବଢେଇ କାର୍ଯ୍ୟ କରୁଥିଲେ। ତାପରେ ପରବର୍ତ୍ତୀ ବିଷୟ ଲୁକ ଲେଖୁଛନ୍ତି, ଲୁକ କମ୍ପ୍ଲିଟ ବିଷୟ ଲେଖୁଛନ୍ତି। ଯେହେତୁ 12 ବର୍ଷରୁ 18 ବର୍ଷରେ ସେ ବଢେଇ କାର୍ଯ୍ୟ କଲେ, ଆଉ ସେଗୁଡାକ
ପ୍ରାଞ୍ଜଳ ଭାବରେ ଲେଖିବା ଆବଶ୍ୟକ ନାହିଁ। ତେଣୁ ସେ ଖାଲି ଏତିକି ଲେଖିଲେ, ଗଲେ ବଶୀଭୂତ ହେଇକି ରହିଲେ, 12 ବର୍ଷ ଗଲେ ରହିଲେ, ଆଉ 30 ବର୍ଷ ପର୍ଯ୍ୟନ୍ତ ସେ ବଢେଇ କାର୍ଯ୍ୟ କରି ସେଠି ରହିଲେ। ତାପରେ ପରବର୍ତ୍ତୀ ବିଷୟ ଲୁକ ଲେଖୁଛନ୍ତି। ଆଉ କଣ ହେଲା ତାପରେ? ଲୁକ 3 ପର୍ବ 21 ପଦ। ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେଲା। ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ବାପ୍ତିଜିତ ହେବା ପାଇଁ ଆସୁଛନ୍ତି। କେତେ ବର୍ଷ ବୟସରେ? ତାଙ୍କର 30 ବର୍ଷ ବୟସରେ ସେ ବାପ୍ତିଜିତ ହେବା ପାଇଁ ସେ ଏବେ ଆସୁଛନ୍ତି। ତାଙ୍କର ବାପ୍ତିସ୍ମ ବି ରେକର୍ଡେଡ ହେଇଛି। ବାପ୍ତିସ୍ମ, ତାଙ୍କର ସୁନ୍ନତ ବି ରେକର୍ଡେଡ ହେଇଛି, ଆଉ ତାଙ୍କର ବାପ୍ତିସ୍ମ ମଧ୍ୟ ରେକର୍ଡ କରାଯାଇଛି। ତାପରେ ଆପଣ ଦେଖିବେ 3 ପର୍ବ 23 ପଦ। ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର। ଏଠି ଆମେ ଦେଖୁଛୁ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ 30 ବର୍ଷ ବୟସରେ କଣ କଲେ? ସେବା କାର୍ଯ୍ୟ ଆରମ୍ଭ କଲେ। ଯୀଶୁଙ୍କର ଜନ୍ମ ରେକର୍ଡ କରାଯାଇଛି। ତାଙ୍କର ଅଷ୍ଟମ ଦିନ ସୁନ୍ନତ ହେବା ବି ଲେଖାଯାଇଛି। 12 ବର୍ଷ ବୟସର କଥା ଲେଖାଯାଇଛି। 12 ବର୍ଷରୁ 30 ବର୍ଷ ନାଜରିତରେ ବଢେଇ ଭାବରେ ରହିଲେ। ଲୋକମାନେ ଜାଣିଲେ ଏ କି ସେଇ ବଢେଇ ନୁହେଁ। ନାଜରିତରେ ଅନେକ ବଢେଇ ଥିଲେ, କିନ୍ତୁ ଏଇ ବଢେଇ ସମସ୍ତଙ୍କ ଭିନ୍ନ ଥିଲେ। ଏ ବଢେଇ କାହାକୁ ଠକନ୍ତି ନାହିଁ, ମିଛ କୁହନ୍ତି ନାହିଁ, କାମ ଠିକରେ କରନ୍ତି, ଆଉ ଉଚିତ ସମୟରେ ଲୋକକୁ ଦିଅନ୍ତି। ଆଉ ସେଇଥିପାଇଁ ସେ ନାଜରିତରେ ସମସ୍ତେ ତାଙ୍କୁ ଜାଣିଥିଲେ ଏଇଟା ସେଇ ବଢେଇ। ସେଇ ବଢେଇ, ସେ କୋଉଠି ଯାଇନାହାନ୍ତି, ବଢେଇ ଭାବରେ ରହିଲେ। ତାପରେ 30 ବର୍ଷ ବୟସରେ ସେ କଣ କରିଛନ୍ତି? ତା ପୂର୍ବରୁ ସେ ବାପ୍ତିସ୍ମ ହେଲେ, ଆଉ 30 ବର୍ଷ ବୟସରେ ସେବା କାର୍ଯ୍ୟ ଆରମ୍ଭ କଲେ। ତାପରେ 4 ପର୍ବ 1 ପଦ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଜର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ତ ଏବେ 40 ଦିନର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପବାସ ମଧ୍ୟ ସେ ରେକର୍ଡ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷ ଭାବରେ ଯୋଉ ଜଗତରେ ଆସି ରହିଲେ, ତାର ସବୁ କଥା ପ୍ରାଞ୍ଜଳ ଭାବରେ ଲୁକ ଲିପିବଦ୍ଧ କରୁଛନ୍ତି। ମୁଁ ପୁଣି କହି ରଖେ, ଏଇଟା ଆପଣଙ୍କର ଖ୍ରୀଷ୍ଟିଆନ ବନ୍ଧୁ ମାନଙ୍କୁ, ଅଣଖ୍ରୀଷ୍ଟିଆନ ବନ୍ଧୁ ମାନଙ୍କୁ ବି ଦିଅନ୍ତୁ, ସେମାନେ ଯୀଶୁଙ୍କ ବିଷୟରେ ଜାଣନ୍ତୁ। ଆଉ ପୁଣି କହିବା ପାଇଁ ଚାହେଁ, ଯଦି ଆପଣ ମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ପକାନ୍ତୁ। ସମସ୍ତେ ଯେପରି ଜାଣିବେ। ଏଇଟା ମନିଟାଇଜେସନ କରିନାହିଁ, ପୁଣି କହିବା ପାଇଁ ଚାହେଁ, এই ଚ୍ୟାନେଲଟାକୁ ଯେକୌଣସି ଲୋକ ମଧ୍ୟ ଏଇଟାକୁ ନିଜର ଚ୍ୟାନେଲରେ ପକାଇ ପାରିବେ, ସେୟାର କରିପାରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆମେ ଜାଣିବା ଦରକାର, ଆମେ ବି ଜାଣିବା ଦରକାର, ସେମାନେ ବି ଜାଣିବା ଦରକାର। ଯୀଶୁ କାହାଣୀ ନୁହନ୍ତି, ଯୀଶୁ କଳ୍ପିତ କାହାଣୀ ନୁହନ୍ତି, ଯୀଶୁ ପୌରାଣିକ ବି ନୁହନ୍ତି, ଯୀଶୁ ଐତିହାସିକ ଅଟନ୍ତି, କମ୍ପ୍ଲିଟଲି ଟ୍ରୁଥ। ଆଉ ସମସ୍ତ ବିଷୟ ଆମେ ଜାଣିବା ଦରକାର। ଯୀଶୁଙ୍କର ଜଗତର ରହଣୀ କାଳ ବିଷୟରେ ଆମେ ତାହା ଜାଣିବା ଦରକାର। ଯୀଶୁ କିଏ ଜାଣିବା ସମସ୍ତଙ୍କର ଅଧିକାର ଅଛି। ଆଉ ଏଇଠି ଆମେ ଦେଖୁ, ଯୀଶୁ 30 ବର୍ଷ ବୟସରେ କାର୍ଯ୍ୟ ଆରମ୍ଭ କଲେ। ତାପରେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ 40 ଦିନ ଉପବାସ କଲେ। ତ ଆମେ ଦେଖୁଥିଲୁ ଯେ ପ୍ରତି ନିସ୍ତାର ପର୍ବରେ ଯୋସେଫ ଆଉ ମରିୟମ ଯୀଶୁଙ୍କୁ ନିସ୍ତାର ପର୍ବ ପାଇଁ ନେଇକି ଯାଉଥିଲେ। ଯେହେତୁ ସେ ଛୋଟ ଥିଲେ, 12 ବର୍ଷ ପର୍ଯ୍ୟନ୍ତ ନେଇଗଲେ। ଆଉ 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯୀଶୁ ନିଜେ ଯାଇଥିଲେ। ତାପରେ ବଳକା 3ଟି 30 ବର୍ଷ ହେଇଛି ଏବେ, ଆଉ ବଳକା 3ଟି ନିସ୍ତାର ପର୍ବ ଆମେ ଯୋହନ ପୁସ୍ତକରେ ଦେଖିପାରିବା। ଆଉ 3 ବର୍ଷର କଥା ଆପଣ ଦେଖିବେ, ଯୋହନ ତାର 2 ପର୍ବ 13 ପଦ। ଯୋହନ 2 ପର୍ବ 13 ପଦ। ସେତେବେଳେ ଜିହୁଦୀ ମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା, ଆଉ ଯୀଶୁ ଜେରୁସାଲେମକୁ ଗଲେ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଆରମ୍ଭର ପ୍ରଥମ ନିସ୍ତାର ପର୍ବ। ପ୍ରଥମ ନିସ୍ତାର ପର୍ବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ
ମଶାଙ୍କର ବ୍ୟବସ୍ଥାକୁ ସଫଳ କରିବାକୁ ଆସିଥିବାରୁ ସେ ନିସ୍ତାର ପର୍ବ ପାଳନ କରିବା ପାଇଁ ସେ ଜେରୁସାଲେମକୁ ଯାଉଛନ୍ତି। ଏହା ପ୍ରଥମଟା ଯୋଉଟା ଆମର ଲେଖୁଛୁ ତାଙ୍କର ପରବର୍ତ୍ତୀ ବୟସ 31 ବର୍ଷ ବୟସର କଥା। ସେ ନିସ୍ତାର ପର୍ବ ପାଳନ କରିବା ପାଇଁ ଜେରୁସାଲେମକୁ ଯାଉଛନ୍ତି। ଏହା ପ୍ରଥମଟା ଲେଖା ହେଉଛି 31 ବର୍ଷ। ତାପରେ ଯୌନ 6 ପର୍ବ ତାର 4 ପଦ। ସେତେବେଳେ ଜିହୁଦୀମାନଙ୍କ ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା। ଏଇଟା ହଉଛି ଦ୍ୱିତୀୟ ନିସ୍ତାର ପର୍ବ, ମାନେ ଯୀଶୁ ଖ୍ରୀଷ୍ଟଙ୍କର 32 ବର୍ଷ। ଯୀଶୁ ଖ୍ରୀଷ୍ଟଙ୍କର 32 ବର୍ଷ। ମୁଁ ଆପଣଙ୍କୁ ତାଙ୍କର ଜନ୍ମରୁ ଏବେ 32 ବର୍ଷ ଜାଣିଛି। ଆଉ ୟା ମଧ୍ୟରେ ତାଙ୍କର ଅଜ୍ଞାତ 18 ବର୍ଷ କଥା ବି କହିଲି, ଯାହା ସେ ନାଜରିତରେ ବଢେଇ ଭାବରେ କାର୍ଯ୍ୟ କଲେ। ଏଇଟା ଆମେ ଦେଖୁଛୁ ତାଙ୍କର 32 ବର୍ଷ କଥା। ତାପରେ ଯୌନ 11 ପର୍ବ 55 ପଦ। ଜିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା। ପୁଣି ପଲ୍ଲୀଗ୍ରାମ ଗୁଡ଼ିକରୁ ଅନେକେ ଆପଣା ଆପଣାକୁ ସୂଚୀ କରିବା ନିମନ୍ତେ ନିସ୍ତାର ପର୍ବ ପୂର୍ବେ ଜେରୁସାଲେମକୁ ଯାତ୍ରା କଲେ। 12 ପର୍ବ 1 ପଦ। ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ। ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ ସେ ସେହି ସ୍ଥାନରେ ଥିଲେ। 13 ପର୍ବ 1 ପଦ। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରୁ ପ୍ରୟାଣ କରିବା ପୂର୍ବରୁ, ଜଗତରୁ ସେବା କାର୍ଯ୍ୟ ସମାପ୍ତ କରି ଯିବା ପୂର୍ବରୁ ଏଇଟା ତାଙ୍କର ଶେଷ ନିସ୍ତାର ପର୍ବ ଥିଲା। ୟାର ପରବର୍ତ୍ତୀ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାନ୍ବିତ ହେଇଥିଲେ। ଏଇଟା ହଉଛି ତାଙ୍କର ଜୀବନ 33ତମ ନିସ୍ତାର ପର୍ବ। ତ ଆମେ ଲୁକ ଆଉ ଯୌନ ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 33 ବର୍ଷର ସମ୍ପୂର୍ଣ୍ଣ ଜଗତର ରହଣୀ କାଳର ଇତିହାସ ଆମେ ଦେଖିଲୁ। ତ ଇତିମଧ୍ୟରେ ପ୍ରଭୁ କେତେବେଳେ ଆସିଲେ ଭାରତକୁ, କାହାଠୁ ଶିଖିବାକୁ ଗଲେ, କୋଉ ପଣ୍ଡିତଠାରୁ ଶିଖିବାକୁ ଗଲେ? ଯୀଶୁଙ୍କର ଶିକ୍ଷା କାହା ଶିକ୍ଷା ସହିତ ମିଶୁଛି? ଯୀଶୁଙ୍କର ଜୀବନ କାହାଠାରେ ମିଶୁଛି? ଯୀଶୁ ଯୋଉ ଅଲୌକିକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି କୋଉ ଶଙ୍କରାଚାର୍ଯ୍ୟ ବା କୋଉ ଧର୍ମଗୁରୁ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି? ମୃତ ମାନଙ୍କୁ କୋଉ ଶଙ୍କରାଚାର୍ଯ୍ୟ ଜୀବନ ଦେଇଥିଲେ? କିଏ ପାଣି ଉପରେ ଚାଲିଥିଲେ? କିଏ 5ଟି 2 ମାଛକୁ 5,000 ଅଧିକ ଲୋକ ଖାଇବାକୁ ଦେଇଥିଲେ? କିଏ ଝଡକୁ ଶାନ୍ତ କରିଥିଲେ? କିଏ ପବନକୁ ଚୁପ୍ କରେଇଥିଲେ? କିଏ 4 ଦିନର ମଢାକୁ ଜୀବନ ଦେଇଥିଲେ? କିଏ ମରିକି ଉଠିଥିଲେ? କିଏ ମୃତ୍ୟୁକୁ ଜୟ କରି ସ୍ୱର୍ଗାରୋହଣ କରିଥିଲେ? ଯେ କାହାଠାରୁ ଶିଖିବେ ସେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହାଠାରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକ ନାହିଁ, ସେ ନିଜେ ଈଶ୍ୱର ଥିଲେ। ଆଉ ଈଶ୍ୱରଙ୍କୁ ମଣିଷ ପାଖରେ ଶିଖିବାର ଆବଶ୍ୟକ ନାହିଁ। ମତେ ଥରେ ଜଣେ ପଚାରୁଛି, ଆଜ୍ଞା ଯୀଶୁ କାହିଁକି ସ୍କୁଲ ଯାଇନାହାନ୍ତି? କାରଣ ଭାରତର ରାଜା ମାନେ ଗୁରୁକୁଳକୁ ଯାଇଛନ୍ତି, କୌଣସି ନା କୌଣସି ଲୋକଟା ଶିକ୍ଷା ଗ୍ରହଣ କରିଛନ୍ତି। ଯୀଶୁ ଯାଇନାହାନ୍ତି କାରଣ ଯୀଶୁଙ୍କୁ ପଢେଇବା ପାଇଁ ମାଷ୍ଟର ଏକା ଜନ୍ମ ହେଇନାହାନ୍ତି। ଯେ କହିବା ମାତ୍ରେ ପୃଥିବୀ ସୃଷ୍ଟି ହେଲା, ଏ ବିଶ୍ୱ ସୃଷ୍ଟି ହେଇଛି, ସେ କାହା ପାଖକୁ ଶିଖିବାକୁ ଯିବ? ସେ ତ ଈଶ୍ୱର ଅଟନ୍ତି। ଏଠି ଆମେ ଦେଖୁଛୁ ତାଙ୍କର 33 ବର୍ଷର ସମ୍ପୂର୍ଣ୍ଣ ବିଷୟ। ତାପରେ ତ ଆମେ ଦେଖୁଛୁ ଲୁକ ତାର 23 ପର୍ବ ଦେଖନ୍ତୁ। ଲୁକ 23 ପର୍ବ ତାର 33 ପଦ। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢାଇଲେ। এই ନିସ୍ତାର ପର୍ବ ପରେ ତ ସେ ରାତ୍ରରେ ଯୀଶୁଙ୍କୁ ଧରିଲେ, ଆଉ ପରବର୍ତ୍ତୀ ଦିନ ଆଣି ତାଙ୍କୁ କଣ କରୁଛନ୍ତି? କ୍ରୁଶାର୍ପିତ କରୁଛନ୍ତି। ଯୀଶୁଙ୍କୁ ଆଣି କଣ କରୁଛନ୍ତି? କ୍ରୁଶାର୍ପିତ କଲେ। ତାପରେ ଆପଣ ଦେଖିବେ 46 ପଦ। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ। କ୍ରୁଶାର୍ପିତ ହେଲେ ଆଉ ପ୍ରାଣ ତ୍ୟାଗ କଲେ, ମାନେ ମୃତ୍ୟୁ ଭୋଗ କଲେ।
ଅନେକେ କଣ କୁହନ୍ତି ନାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରି ନଥିଲେ, ସେ ମୂର୍ଚ୍ଛାଇ ଯାଇଥିଲେ, ଆଉ ତାଙ୍କର ଶିଷ୍ୟମାନେ ତାକୁ ଚୋରି କରିକି ନେଇଗଲେ। ତାଙ୍କର ମୃତ୍ୟୁ ମଧ୍ୟ ରେକର୍ଡେଡ ଅଛି। ଏଇଟା ଓଡିଶା ସରକାର କି ଭାରତ ସରକାର ନୁହେଁ ଯେ ଭୁଲ ତଥ୍ୟ ଗୁଡାକ ଦେଇକି ଭୁଲ ରିପୋର୍ଟ ବନାଯିବ। ଏଇଟା ରୋମିଓ ସରକାର, ତାଙ୍କର ସମସ୍ତ ବିଷୟ ଏତେ କଠୋର ନୀତି ନିୟମ ମଧ୍ୟରେ ହୁଏ, ତାର କୌଣସି ଡକୁମେଣ୍ଟ ରଙ୍ଗ ନୁହେଁ, କୌଣସି ଡକୁମେଣ୍ଟ ରଙ୍ଗ ନୁହେଁ। ତ ଯୀଶୁ ଖ୍ରୀଷ୍ଟ କୃଷାର୍ପିତ ହେଲେ, ଆଉ ସେ ମୃତ୍ୟୁଭୋଗ କଲେ। ତାପରେ 24 ପର୍ବ ତାର 6 ପଦ ପଢନ୍ତୁ, ଲୁକ ସେ 24 ତାର 6। ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ମାନେ ତୃତୀୟ ଦିବସରେ ସେ ମରିକି ଉଠିଛନ୍ତି। ଲୋକ ସବୁ କଥା ଲେଖୁଛନ୍ତି, ତାଙ୍କର ଜନ୍ମ ବିଷୟ ଲେଖୁଛନ୍ତି, ତାଙ୍କର ଶିକ୍ଷା ବି ଲେଖୁଛନ୍ତି, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଲେଖୁଛନ୍ତି, ଯୀଶୁଙ୍କର ଦୁଃଖ ଭୋଗ, ତାଙ୍କର କୃଷାର୍ପିତ ହେବା, ତାଙ୍କର ସମାଧିସ୍ଥ ହେବା, ଆଉ ସେ ସମାଧିରୁ ଉଠିବା, ସେଇଟା ବି ସେ ଲେଖୁଛନ୍ତି। କେବଳ ସେତିକି ଲେଖୁନାହାନ୍ତି। ଆପଣ 24 ପର୍ବ ତାର 51 ପଦ ଦେଖନ୍ତୁ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। 40 ଦିନ ପର୍ଯ୍ୟନ୍ତ ଅନେକଙ୍କୁ ସେ ଦର୍ଶନ ଦେଲେ, ଆଉ ଦର୍ଶନ ଦେଲା ପରେ ସେ ସ୍ୱର୍ଗକୁ ନୀତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜଗତରେ ରହଣୀ କାଳ ମଧ୍ୟରେ କେବେ ଆସିନାହାନ୍ତି, ମା ମୃତ୍ୟୁକୁ ଜୟ କରି ଉଠିଲା ପରେ ମଧ୍ୟ, ପୁନର୍ଜୀବିତ ହେଲା ପରେ ମଧ୍ୟ ଭାରତକୁ ଆସିନାହାନ୍ତି। ଭାରତକୁ କିଏ ଆସିଥିଲେ? ଯୀଶୁଙ୍କର ଶିଷ୍ୟ ଥୋମା ଆସିଥିଲେ। କେବେ ଆସିଥିଲେ? AD 52 ରେ ସେ ଭାରତକୁ ଆସିଥିଲେ। ମାନେ ଆଜିକୁ 1972 ବର୍ଷ ପୂର୍ବରେ ଯୀଶୁଙ୍କର ଶିଷ୍ୟ ଥୋମା ସେ ଭାରତକୁ ଆସି ପ୍ରଚାର କରିଥିଲେ, ମଣ୍ଡଳୀ ସ୍ଥାପନ କରିଥିଲେ। ସେଇ ସମୟରେ ଖ୍ରୀଷ୍ଟିଆନ ମାନେ ଆରମ୍ଭ ହେଲେ, ଯୀଶୁକୁ ବିଶ୍ୱାସ କରିବା ଲୋକ। ଇଂରେଜ ମାନେ ଯୀଶୁଙ୍କ ବିଷୟରେ ପ୍ରଚାର କରିବାକୁ ଆସି ନଥିଲେ, ଇଂରେଜ ମାନେ ବ୍ୟବସାୟ କରିବାକୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ କରିବାକୁ ଆସିଥିଲା, ଆଉ ଇଂରେଜ ମାନେ ଶାସନ କରିବାକୁ ଆସିଥିଲେ, ସେମାନେ ପ୍ରଚାର କରିବାକୁ ଆସି ନଥିଲେ। ଯଦି ଆପଣ ଇତିହାସ ପଢିବେ ଜାଣିପାରିବେ ସେ ସମୟର ସେମାନେ ପ୍ରଚାର କାର୍ଯ୍ୟକୁ ବନ୍ଦ ବି କରୁଥିଲେ। କାହିଁକି? ଯଦି ଏମାନେ ପ୍ରଚାର କରିବେ ଆମର ବ୍ୟବସାୟରେ ବାଧା ପାଇବେ। ତେଣୁ ଇଂରେଜ ମାନେ ସାହାଯ୍ୟ କରିନାହାନ୍ତି, ବରଂ ସେବା କାର୍ଯ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଂରେଜ ମାନେ ଯୀଶୁଙ୍କର ବିଷୟରେ ଭାରତକୁ କିଛି ନାହିଁ ପ୍ରଚାର କରିବାକୁ ଆସିନଥିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଠାରେ ଆମେ ଦେଖୁଛୁ ସେ ସ୍ୱର୍ଗକୁ ନୀତ ହେଲେ। এইটা ଲେଖିଲା ପରେ ଯେତେବେଳେ ଲୁକ ତାଙ୍କର ଦ୍ୱିତୀୟ ପତ୍ର ଲେଖୁଛନ୍ତି, ପ୍ରେରିତ ପୁସ୍ତକ ଲେଖିବା ସମୟରେ, ପ୍ରେରିତ ତାର 1 ପର୍ବ 11 ପଦ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ଏବେ ସେ କଣ କହୁଛନ୍ତି? ଯୀଶୁ ସ୍ୱର୍ଗକୁ ଗଲେ, ଆଉ ଏବେ ସେ ସ୍ୱର୍ଗରୁ ସେ ପ୍ରକାର ଆଗମନ କରିବେ। ଲୁକ ଏଇଟା ବି ଲେଖୁଛନ୍ତି, ଖାଲି ଜନ୍ମ କଥା ଲେଖୁନାହାନ୍ତି। ଲୁକ ଯୀଶୁଙ୍କର ଜନ୍ମ ବିଷୟ ଲେଖୁଛନ୍ତି, ଯୀଶୁଙ୍କର ସୁନ୍ନତ ହେବା ବିଷୟ 8ମ ଦିନ ଲେଖୁଛନ୍ତି, 12 ବର୍ଷର କଥା ଲେଖୁଛନ୍ତି, ଆଉ 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ସେ ନାଜରିତରେ ବଢେଇ କାର୍ଯ୍ୟ କଲେ, ସେଇଟା ବି ଲେଖାଯାଉଛି। ତା ସହିତ 30 ବର୍ଷ ହେବା ପରେ ସେ ବାପ୍ତିସ୍ତ ହେଲେ, ଆଉ ସେବା କାର୍ଯ୍ୟ ଆରମ୍ଭ କଲେ। ଜହନ ତାଙ୍କର 3ଟି ନିସ୍ତାର ପର୍ବ, ମାନେ ଆହୁରି 3 ବର୍ଷର ସେବା କାର୍ଯ୍ୟ ବି ଲେଖୁଛନ୍ତି। ତ 33 ବର୍ଷ ହେଲା। ତାପରେ ଯୀଶୁ କଣ ହଉଛନ୍ତି? ଶତ୍ରୁ ହସ୍ତରେ ଧରା ପଡିଲା ପରେ ଆମମାନଙ୍କର ଜଗତର ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଆପଣାର ପ୍ରାଣ ସେ କ୍ରୁଶରେ ବଳି କରୁଛନ୍ତି। ସେ କ୍ରୁଶରେ କୃଷାର୍ପିତ ହେଲେ, ସେ ମୃତ୍ୟୁଭୋଗ କଲେ, ସେ ସମାଧିସ୍ଥ ହେଲେ, ଆଉ ସମାଧିରୁ ସେ ତୃତୀୟ ଦିବସ ଉଠିଲେ। ଆଉ ଲୁକ ଲେଖୁଛନ୍ତି ତାଙ୍କର ସ୍ୱର୍ଗକୁ ନୀତ ହେବା କଥା ବି ଲେଖୁଛନ୍ତି।
ଆଉ ଏଇଠି ଲେଖୁଛନ୍ତି ସେ ଯେପରି ସ୍ୱର୍ଗକୁ ଯାଇଛନ୍ତି ସେଇଠାରୁ ସେ ସେଇପରି ଆଗମନ ମଧ୍ୟ କରିବେ। ସେ ଆଗମନ କରିବା କଲେ କଣ କରିବେ? ସେ ବିଚାର କରିବାକୁ ଆସିବେ, ସତ୍ୟ ଧର୍ମରେ ବିଚାର କରିବେ। ଏଇଟା ଲୁକ ତାଙ୍କ ପ୍ରେରିତ ପୁସ୍ତକରେ ଲେଖୁଛନ୍ତି। ଏବେ ଚାରିଆଡେ ଲୋକମାନଙ୍କୁ କଣ କୁହାଯାଉଛି? ମନ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି। ମନ ପରିବର୍ତ୍ତନ କଲେ ହିଁ ଜଣେ ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବ। ଧର୍ମ ପରିବର୍ତ୍ତନ ନୁହେଁ, ନାମ ପରିବର୍ତ୍ତନ ନୁହେଁ, ଜାତି ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ। ଏଇଟା ସମସ୍ତଙ୍କୁ ଜଣାଯାଉଛି। ପ୍ରେରିତ 17 ପର୍ବ 30 ପଦ। ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଏବେ ସେ କଣ କରୁଛନ୍ତି? ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଜଣାଉଛି। ଧର୍ମ ପରିବର୍ତ୍ତନ ନୁହେଁ। କୋଉଠି ବି ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରନ୍ତି ନାହିଁ। ଏଟା ଗୋଟେ ନୂଆ ଶବ୍ଦ ବାହାର କରିଛନ୍ତି, ଧର୍ମାନ୍ତରୀକରଣ। କନଭର୍ସନ ଅଫ ରିଲିଜିୟନ। କୋଉଠି ମଧ୍ୟ ମୋର ଜାଣିବାରେ ଧର୍ମାନ୍ତରୀକରଣ ହେଇନାହିଁ, ଏଉ ମଧ୍ୟ ନାହିଁ। କଣ କୁହାଯାଉଛି? ମନ ପରିବର୍ତ୍ତନ କର, ଜୀବନ ପରିବର୍ତ୍ତନ କର, ଚରିତ୍ର ପରିବର୍ତ୍ତନ କର, ପାପକୁ ପରିତ୍ୟାଗ କର। ଏଇଟା ସର୍ବତ୍ର ସମସ୍ତଙ୍କୁ ଜଣା ଯାଉଛି। ଏଇଟାକୁ କୁହାଯାଏ ସୁସମାଚାର ପ୍ରଚାର। ସୁସମାଚାର କିଏ? ସୁସମାଚାର ଯୀଶୁ। ସେଇଟା ଲୋକ ଲେଖୁଛନ୍ତି। ଲୁକ 2 ପର୍ବ ପୁଣି ଥରେ ପଢିବା, 10 ଆଉ 11 ପଦ। ଲୁକ 2 ପର୍ବ 10 ଆଉ 11। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ସମସ୍ତଙ୍କ ପାଇଁ ସୁସମାଚାର କଣ? ଯେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ମୁକ୍ତିଦାତା ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଉ ନାମ ବି ଲେଖାଯାଏ, ସେ ଖ୍ରୀଷ୍ଟ ପ୍ରଭୁ। ଯୀଶୁଙ୍କ ନାମରେ ହିଁ ପରିତ୍ରାଣ ଅଛି। ଏଇଟା ବାଇବଲ ପ୍ରକାଶ କରେ। ସେ ମାନବର ମୁକ୍ତି ନିମନ୍ତେ, ମାନବର ପାପ କ୍ଷମା ନିମନ୍ତେ ସେ ଜଗତକୁ ଆସିଥିଲେ, ଆଉ ସେ ଜନ୍ମଗ୍ରହଣ କରିଥିଲେ। କାରଣ ତାଙ୍କର ସୁଷ୍ଠ ମନୁଷ୍ୟକୁ ଉଦ୍ଧାର ତାର ଧର୍ମ କର୍ମ ତ୍ୟାଗ ତପସ୍ୟା ପୁଣ୍ୟରେ ହୁଏ ନାହିଁ। ତେଣୁ ତ୍ରାଣକର୍ତ୍ତାଙ୍କର ଆସିବାର ଆବଶ୍ୟକ ଥିଲା। ସେ ତ୍ରାଣକର୍ତ୍ତା ଭାବରେ ଆସିଲେ। ଆଉ ଆଜି ସେଇ ସୁସମାଚାର ସମସ୍ତଙ୍କୁ ଜଣାଇ ଦିଆଯାଉଛି ମନ ପରିବର୍ତ୍ତନ କରିବା ପାଇଁ। କାରଣ ପରବର୍ତ୍ତୀ ପଦ ଲେଖାଯାଉଛି ପ୍ରେରିତ 17 ପର୍ବ 31 ପଦରେ ପଢିବେ। ପ୍ରେରିତ 17:31। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। କଣ କରିବେ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଯେ ଜୟ କରି ଉଠିଛନ୍ତି, ସେ ଜଗତର ବିଚାର କରିବେ ଧାର୍ମିକତାରେ। ଗୋଟେ ଦିନ ଧାର୍ଯ୍ୟ କରାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ମାନବ ଜାତିର ମୁକ୍ତିଦାତା। ଆଉ ପ୍ରଭୁ ଯୀଶୁ ହଉଛନ୍ତି ଜଗତର ବିଚାରକର୍ତ୍ତା। ଆଉ ସେ ସମସ୍ତଙ୍କର ତ୍ରାଣକର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି, ସମୁଦାୟ ମାନବ ଜାତିର ତ୍ରାଣକର୍ତ୍ତା ଅଟନ୍ତି। ଆଉ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା କାର ଧର୍ମ କି ଜାତି କି ଭାଷା କିଛି ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନ ହୁଏ କଣ? ତାର ମନ ପରିବର୍ତ୍ତନ ହୁଏ। ତେଣୁ ଯୀଶୁକୁ ଗ୍ରହଣ କରିବା ଦ୍ୱାରା ଜଣେ ଲୋକର ଧର୍ମ ଚାଲି ଯାଉନାହିଁ, ତାର ଜୀବନ ବଦଳି ଯାଉଛି, ତାର ଚରିତ୍ର, ତାର ସ୍ୱଭାବ ବଦଳି ଯାଉଛି। ତେଣୁ ଯୀଶୁଙ୍କୁ ଗ୍ରହଣ କରିବାର କୌଣସି ଅସୁବିଧା ନାହିଁ। କେହି ବି ଗ୍ରହଣ କରିପାରିବେ। ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ହିଁ ମିଳେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ତ୍ରାଣକର୍ତ୍ତା ଅଟନ୍ତି। 2ଟା ପଦ ଆମେ ପଢିବା। ତିତସ ତାର 2 ପର୍ବ 11 ପଦ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ସମସ୍ତ ମାନବର ପରିତ୍ରାଣ, କେବଳ ଖ୍ରୀଷ୍ଟିଆନ ମାନଙ୍କର, ଜିହୁଦୀ ମାନଙ୍କର ନୁହେଁ।
बेले बेले लोक मैंने कौन कहते जीशु विदेश आसी अज्ञान लोक मैंने कहते अमेरिका आसते किए कौन इंग्लैंड रू आसी जीशु इंग्लैंड कि अमेरिका आसी नथिले जीशु स्वर्ग रू आसी से सृष्टिकर्ता जे जगत सृष्टिकर्ता जे मनुष्य को सृष्टि से देह धारण कर जगत को आसी को देश रू आसी ना ये विदेशी भगवान से नुहति एबे समस्त मानवर परित्राण पाए ईश्वर अनुग्रह प्रकाश कर प्रथम जहन 2:2 आउ से आम्भମାନଙ୍କ पाप निमन्ते केवल आम्भମାନଙ୍କ पाप निमन्ते नुहे मात्र समस्त जगतर पाप निमन्ते मध्य प्रायश्चित स्वरूप अटन्ति से कौन अटंती समस्त मानव जातिर परित्राण निमंते प्रायश्चित स्वरूप अटंती केवल आम पाई नु कौन लिखा जाउछि आ से आम्भमान को पाप निमंते केवल आम्भमान को पाप निमंते नुहे मात्र समस्त जगतर पाप निमंते मध्य प्रायश्चित समस्त जगतर पाप रो प्रायश्चित जीशु अटे जतले जने लोक जीशु को ग्रहण करूछि से तार त्राणकर्ता को ग्रहण करता मुक्तिदाता को ग्रहण करूछि प्रिय भाई भणी मान आपण मान को कहि रखे जे कोनोसी धर्म आपण को परित्राण दे पारिबनी कोनोसी धर्म कर्म आपण को परित्राण दे पारिबनी मुक्ति केवल केवल जीशु दे पारिबे आ अन्य केही दे पारिबेनी एटा शास्त्र कहूछि आ मु जहा कहूछि आपण माने मते देखि पारुछ आपण को बाइबल से लिखाई मो बाइबल जा लिखि तेणु मु पढ़िबा पई कहूछि जदि जने लोक अधिक जीशु के विषय जानिबा पई चाहे से निहाती बाइबल पढ़िबा बाइबल न पढ़ी जीशु को जानी हबनी आजिकल में देखुछु गुड़े बाबा माने जीशु के विषय कहउछंती नेता माने जीशु के विषय कहउछंती फिल्म स्टार माने जीशु के विषय कहउछंती जमाने सत्यता जानती नहीं एटी हमें देखु कौन मन रखी तो कौन सी धर्म आपन को स्वर्ग को नहीं पारिबो नहीं एपरिक ख्रिस्टियन धर्म मध्य आपन को मुक्ति बा उद्धार बा स्वर्ग को नहीं पारिबो नहीं मुक्ति दे पारिबे जीशु स्वर्ग को नहीं पारिबे जीशु परित्राण दे पारिबे जीशु आ स्वर्ग रे आपन कौन सी धर्म लोक को देखिबे कौन सी धर्म लोक जे माने जीशु ख्रिस्टन को द्वारा परित्राण प्राप्त होइछंती मुक्ति लाभ करछंती से मान को ही आपण देखिबे जा में देखुछु प्रकाशित वाक्य 7 पर्व तर 9 और 10 पद प्रकाशित वाक्य 7 पर्व तर 9 और 10 ଏହା ପରେ ମୁଁ ଦୃଷ୍ଟିପାତ କଲି ଆଉ ଦେଖ ସର୍ବ ଜାତୀୟ ସର୍ବ ଗୋଷ୍ଠୀୟ ସର୍ବ ବଂଶୀୟ ଓ ସର୍ବ ଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି ପରିତ୍ରାଣ ସିଂହାସନ ପ୍ରବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ এটা আমি দেখুଛୁ ଏହା ପରେ ମୁଁ ଦୃଷ୍ଟିପାତ କଲେ ଦେଖ ସର୍ବ ଜାତୀୟ ଲେଖାଇଛି ସର୍ବ ଗୋଷ୍ଠୀୟ ଏଟା ବି ଲେଖାଇଛି ସର୍ବ ବଂଶୀୟ ଲେଖାଇଛି ସର୍ବ ଭାଷାବାଦୀ ଲେଖାଇଛି ଏଠି ସର୍ବ ଧର୍ମୀୟ ଲେଖାଇନି ଲୋକମାନେ କଣ କରୁଛନ୍ତି ନାଇଁ ନାଇଁ ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେ ସେଇ ଧର୍ମରୁ ବି ଯିବେ ସେଇ ଧର୍ମରୁ ଯିବେ ସେଇଠି ବି ଭଲ କାମ କରିବା ଲୋକ ଅଛନ୍ତି भद्र लोक अच्छा सरल लोक अच्छा माने आमर भद्रता सरलता नम्रता स्वर्ग को नेब ना एटा भल विषय धर्म कर्म स्वर्ग को नेब ना यीशु ख्रिस्ट रक्त रे पाप क्षमा पाइबा दरकार तेबे से स्वर्ग को जाई परिबो कोनोसी धर्म नहीं परिबो तेन लिखा जाउची सर्व जातीय सर्व गोष्ठीय सर्व वंशीय सर्व भाषावादी सर्व धर्मीय लिखाई सब धर्म लोक जीवे ख्रिस्टियन धर्म लोक भी स्वर्ग को जीवे जो जीशु ख्रिस्ट को त्राणकर्ता भाव ग्रहण कर उद्धार प्राप्त होती जीशु ख्रिस्ट रक्त रे पाप परिष्कृत होती ही जापारे मु शास्त्र कहली मुझे याडू सियाडू किसी कहना रागिबार विषय भी किसी ना जदि आपण माने अधिक जीशु विषय जानवाई चाहती आप यूट्यूब जातु आपणकर से कमेंट बॉक्स में लिखतु मु जीशु विषय में एटा जानवा चाहूँ गाली दिंतु गाली देले किसी लाभ नहीं
ଗାଳି ଦେଇ କାହାର ମଙ୍ଗଳ ହେବନି। ଯଦି ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଲେଖନ୍ତୁ, ମୁଁ ଯୀଶୁଙ୍କ ବିଷୟରେ ଏଇଟା ଜାଣିବା ପାଇଁ ଚାହୁଁଛି, ଯୀଶୁଙ୍କ ବିଷୟରେ ସେଇଟା ଜାଣିବା ପାଇଁ ଚାହୁଁଛି, ଆପଣ ଲେଖିପାରନ୍ତି, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବୁ। ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବୁ। ଯାହା ଲେଖା ହେଇଛି ତା ନିଶ୍ଚିତ ଭାବରେ ଜଣାଇବୁ, ଯାହା ଲେଖା ହେଇନି ଲେଖା ହେଇନି। ଯେ କହୁଛନ୍ତି ଅଜ୍ଞାତ 18 ବର୍ଷ କୋଉଠି କାଟିଲେ, ଆଜି ଆମେ ଶିକ୍ଷାରେ ଦେଖିଲୁ 18 ବର୍ଷ କୋଉଠି କାଟିଲେ। 18 ବର୍ଷ କଥା ମୁଁ କହିନି, ଯୀଶୁ ଖ୍ରୀଷ୍ଟଙ୍କର ଜଗତର ରହଣୀ କାଳର 33 ବର୍ଷର ସମସ୍ତ ବିବରଣ ମୁଁ ଆପଣଙ୍କୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୁକ୍ତିତର୍କର ବିଷୟ ନୁହନ୍ତି, ବିଶ୍ୱାସର ବିଷୟ ଅଟେ। ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ପରିତ୍ରାଣ ପ୍ରାପ୍ତ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ସତ୍ୟ ସମାଚାର ଆଜି ସେଇ 26ଟି ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆସିପାରିଛୁ। ଆଜିର ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ ଏଇ ସମ୍ବାଦ ଯେପରି ଆମର ଖ୍ରୀଷ୍ଟିଆନ ଅଣଖ୍ରୀଷ୍ଟିଆନ ଯେଉଁମାନେ ମଧ୍ୟ ଶୁଣିବେ ପ୍ରଭୁ, ସେମାନଙ୍କ ପରିତ୍ରାଣ ନିମନ୍ତେ ଏହା ଏକ ସତ୍ୟ ସମ୍ବାଦ ହଉ ପ୍ରଭୁ। ଯେପରି ସେମାନେ ସତ୍ୟାସତ୍ୟ ଜାଣିପାରିବେ, ଲୋକମାନଙ୍କର ଅବାନ୍ତର ଯୁକ୍ତିତର୍କ ଅବାନ୍ତର କଥାର ଶିକାର ନ ହେବେ, ଏଥିପାଇଁ ଦୟାକରି ସାହାଯ୍ୟ କର ପ୍ରଭୁ। ବାଇବଲରେ ଯାହା ଲିଖିତ ହୋଇଅଛି ଆମର ପରିତ୍ରାଣ ନିମନ୍ତେ ଅନନ୍ତ ଜୀବନ ଯେପରି ପାଇପାରିବେ, ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖିଲି ଦୟାକର ପ୍ରଭୁ। ଜଗତର ରହଣୀ କାଳ ମଧ୍ୟରେ ଯେପରି ଆମ ଜୀବନକୁ ସଜାଡ଼ି ପାରିବୁ ଆଉ ଅନନ୍ତ କାଳ ପାଇଁ ପ୍ରସ୍ତୁତ ହେଇପାରିବୁ, ଆମମାନଙ୍କୁ ଅନୁଗ୍ରହ। ମନୁଷ୍ୟ ଥରେ ଜନ୍ମ ହୁଏ, ଥରେ ମୃତ୍ୟୁ ଭୋଗ କରେ, ତାପରେ ତାର ବିଚାର ହୁଏ। ତାର ଅନନ୍ତ କାଳ ସ୍ୱର୍ଗରେ ନଚେତ ନରକରେ କାଟିବାକୁ ପଡିବ, ଏହା ବୁଝିବା ପାଇଁ ସାହାଯ୍ୟ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ